Hi friends, welcome to a mini vlog। ତ ପୂଜା ପରଦିନ ଏଇଟା ବ୍ଲଗ୍ଟା। ଆଉ ଏଇଠି ଦେଖିପାରୁଥିବେ, ମା ସରସ୍ୱତୀ କେତେ ସୁନ୍ଦର ଦେଖାଯାଉଥିଲେ। ଆଉ ଆମେ ତା ପରଦିନ ଯେମିତି ସେଦିନ ଭୋଗ ଖାଇଥିଲୁ, ଝୁରି ଭଜା, ବୁନ୍ଦିଆ, ଚୁଡ଼ା, ସେମିତି କରିଥିଲୁ ଆଉଥରେ। ତ ବ୍ରେକଫାଷ୍ଟ ଭଳିଆ ଆମେ ସେଟାକୁ ଖାଇ ଦେଇଥିଲୁ। ଆଉ ତାପରେ ସେଠି ଭାଇ ପରିବା କାଟୁଥିଲେ, ଅନ୍ୟ ତାଙ୍କର ଫୋନ୍ ଦେଖୁଥିଲେ। ତ ଏମାନେ ଦୁଇ ଜଣ ଭାଇ ଆସି ପହଞ୍ଚିଯାଇଥିଲେ 4ଟା ବେଳକୁ। ଆସିକିରି ବାପରେ ବାପ, ଆସିକି ଜଣେ ଏଠି ଅଧିକା ପଡ଼ିଯାଉଛି ଆଉ ଜଣେ ସେଠି ପଡ଼ିଯାଉଛି। ଏତେ ଏମାନେ ସବୁ ହେଇଛନ୍ତି ଗୋଟେ ଗୋଟେ ଭକ୍ତ। ଆଉ ତାପରେ ମୁଁ ସେମାନଙ୍କୁ ଭୋଗ ଦେଇଥିଲି, ଯେଉଁ ମିଠା, ସେଇଟା ଖାଉଛି। ଇଏ ଏଠି ତାର ଖାଉଛି, ସେ ତାର ସେଠି ବସି ଖାଉଛି। ଆଉ ଏପଟେ ଇଏ ଆସିକି ଟିକେ ଚାନ୍ସ ପାଇଲା ମାନେ ମୋବାଇଲ ଦେଖିଲା। ତ ତାପରେ ସେମାନେ ଘରକୁ ପଳେଇଥିଲେ। ଆଉ ଏଠି ମୁଁ ବନେଇଥିଲି ସେଦିନ ଚକୁଳି ତରକାରୀ, ଆଉ ଅନନ୍ୟା ସେଇଟା ଖାଉଥିଲେ। ତାପରେ ସେଇଠି ମୋତେ ବି ଟିକେ ଟେଷ୍ଟ କରେଇଦେଲେ। ତାପରେ ଏଇଠି ଆମେ ଟିକେ ବାହାରିଲୁ ସନ୍ଧ୍ୟାବେଳକୁ। ତ ଦେଖିଲୁ କି ଠାକୁର ଭସାଣି ଯାଉଥିଲା ଡିଜେ ଫିଜେ କରିକି। ଯେମିତି ଡିଜେ ନ କଲେ ଠାକୁର ହିଁ ଯିବେନି। ଆଉ ଏଇଠି ଅନନ୍ୟାର ଝିଅ ତାଙ୍କୁ ତା ପରଦିନ ଏଇଟା ଥିଲା, ନେଇକି ଆସିଥିଲେ। ଆଉ ସିଏ ଏଇଠି ମୋତେ ସାଙ୍ଗରେ ନେଇକି ଯାଉଥିଲା ଜବରଦସ୍ତି, କ'ଣ ନା ଆଇସ୍କ୍ରିମ୍ ଖୁଆଇବା ବୋଲି। ତାପରେ ତାକୁ ଘରେ ଛାଡ଼ି ଦେଇକି ଆମେ ଦୁଇ ଜଣ ଯାଇଥିଲୁ ବେକେରୀକୁ। ତାପରେ ସେଇଠି ଆମେ ପିଜ୍ଜା ନେଇଥିଲୁ। ଏଇଠି ଭାଇ ଆସି ପହଞ୍ଚିଯାଇଥିଲା, ଆମର ଗୋଟେ ଭିଡ଼ିଓ ନେଇଥିଲା। ଆମେ ବି ଟିକେ ଏଇଠି ଟିକେ ଷ୍ଟାଇଲ୍ ମାରିଦେଲୁ। ଆଉ ତାପରେ ଯେହେତୁ ଆମର ଚିକେନ୍ ଲେଗ୍ ପିସ୍ ନଥିଲା, ତ ଫ୍ରାଏଡ଼୍ ମୋମୋକୁ ହିଁ ଚିକେନ୍ ଲେଗ୍ ପିସ୍ ଭାବି ଖାଇଦେଲୁ। ଆଉ ପୁଣି ଭାଇ ସାଙ୍ଗରେ ଆମେ ଦୁଇ ଜଣ ସାରା ପଳେଇଥିଲୁ ମାର୍କେଟ ବୁଲିବା ପାଇଁ। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ସରସ୍ୱତୀ ଠାକୁର ବି ହେଇଥିଲା। ଆଉ ଏଇଟା ତ ବହୁତ ହି ସୁନ୍ଦର ହେଇଥିଲା ମୂର୍ତ୍ତିଟା। ତାପରେ ଆମେ ଦୁଇ ଜଣ ଏଇଠି ଟିକେ ହାବା ଖାଇଦେଲୁ। ପୁଣି ଯାଇ ପହଞ୍ଚି ଯାଇଥିଲୁ ଯେଉଁ ଆମର ମାର୍କେଟରେ। ଭାଇ ସେଠି ପୂଜା ପାଇଁ ତାର ଫୁଲ କିଣିଲା, ଯେଉଁଟାକି ଆମ ବାରିପଦାର ମେନ୍ ପରିବା ମାର୍କେଟ। ଆଉ ଆମେ ଦୁଇ ଜଣ ସେଠି ଠିଆ ହେଇକି ଦେଖୁଥିଲୁ କ'ଣ କ'ଣ ସବୁ ଚାଲିଛି। ତାପରେ ଆମେ ପହଞ୍ଚିଥିଲୁ ଛଅ ପଡ଼ିଆରେ, ଯେଉଁ ଆମର ପୁସ୍ତକ ମେଳା ବସିଥିଲା। ତ ସେଠି ଯାଇକି ଆମେ ଦେଖୁଥିଲୁ, ବହୁତ ସାରା ହିଁ ବହି ଆସିଥିଲା। ତ ସେଇଠୁ ଆମେ ବୁଲି ବୁଲିକି ମୁଁ ଦୁଇଟା ବହି ଆଣିଥିଲି। ଆଉ ସେ ଦୁଇଟା ବହି ଗୁଡ଼ା ହିଁ ବହୁତ ବଢ଼ିଆ ଥିଲା। ଆହୁରି ବହୁତ ଭଲ ଭଲ ବହି ଥିଲା, ବଟ୍ ଏଇଗୁଡ଼ା ଦୁଇଟା ହିଁ ମୁଁ ଆଣିଥିଲି। ତ ଆଜି ପାଇଁ ଏତିକି, ବାଏ ବାଏ।